ବାସୁଦେବପୁର ଥାନା ଆରୁଆ ପଞ୍ଚାୟତ କୁଞ୍ଚିଗଡ଼ିଆ ଗ୍ରାମର ପ୍ରେମିକ ଛୁରା ଆଘାତରେ ପ୍ରେମିକାଙ୍କ ବାପା ରାଜେନ୍ଦ୍ର ରାଉତ ଗୁରୁତର ହୋଇଛନ୍ତି। ରାଜେନ୍ଦ୍ରଙ୍କର ଝିଅକୁ ବରଣ୍ଡୁଆ ପଞ୍ଚାୟତ କେନାଲାଡ଼ି ଗ୍ରାମର ଏକ ଯୁବକ ଏକତରଫା ଭଲ ପାଉଥିଲେ। ଏପରି ଏକତରଫା ପ୍ରେମକୁ ଝିଅର ବାପା ରାଜେନ୍ଦ୍ର ବିରୋଧ କରୁଥିଲେ। ଆଜି ରାଜେନ୍ଦ୍ରଙ୍କ ଝିଅ ତୁଳନ୍ତୁଳା ବିଦ୍ୟାଳୟକୁ ଟ୍ୟୁସନ୍ ହେବାକୁ ଆସିଥିଲା ବେଳେ ରାଜେନ୍ଦ୍ର ଝିଅ ନିକଟକୁ ଆସିଥିଲେ। ଟ୍ୟୁସନ୍ ନିକଟରେ ଝିଅର ପ୍ରେମିକ ଜଗି ବସିଥିଲା ବେଳେ ରାଜେନ୍ଦ୍ର ପାଟି କରିଥିଲେ। ହେଲେ ପୂର୍ବ ପ୍ରସ୍ତୁତି ହୋଇ ଆସିଥିବା ଯୁବକ ପକେଟରୁ ଏକ ଧାରୁଆ ଅସ୍ତ୍ର କାଢ଼ି ରାଜେନ୍ଦ୍ରଙ୍କ ବେକକୁ କାଟି ଦେଇଥିଲେ। ପରେ ସ୍ଥାନୀୟ ଲୋକେ ପହଞ୍ଚିବାରୁ ଯୁବକ ଜଣକ ନିଜର ବାଇକ୍ ଛାଡ଼ି ଚମ୍ପଟ ମାରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିଥିଲା ବେଳେ 108 ଆମ୍ବୁଲାନ୍ସ ସାହାଯ୍ୟରେ ରାଜେନ୍ଦ୍ରକୁ ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ରାଜେନ୍ଦ୍ର ଏଠାରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ସେ ଘଟଣା କ'ଣ ଆଜ୍ଞା, ଆମେ ବି ତାଙ୍କ ଘରକୁ ଯାଉ, ସିଏ ବି ଆମ ଘରକୁ ହୁଏ। ଭଲ ମନ୍ଦ ହେଲେ ସବୁ ଯିବା ଆସିବା ହୁଏ। ସେ ଯିବା ଆସିବା ଭିତରେ ଆମ ଝିଅକୁ କ'ଣ କରିଛି ନା, ଏ ମଝିରେ ମାରିକି ତାକୁ କହିଛି ଯେ ମୋ ସାଙ୍ଗରେ ତୁ କଥାବାର୍ତ୍ତା କର, ସମ୍ପର୍କ ରଖ, ମାନେ ମୋତେ ଭଲ ପା। ଝିଅ, ଆମ ଝିଅକୁ, ଝିଅ ଗୋଟେ, ମୋର ଗୋଟେ ଝିଅ, ଝିଅକୁ ଏଇ 15 ଚାଲିଲା ଏଇନା। ସେ ତୁଳନ୍ତୁଳା ସ୍କୁଲରେ ନବମ ଶ୍ରେଣୀରେ ଆଜ୍ଞା। ତାକୁ ମାରିଛି, ମାରିକିନା କହିଲା ମୋ ସାଙ୍ଗରେ ତୁ ମୋତେ ଭଲ ପା। ଝିଅ ତାକୁ ମନା କରିଛି। ତାପରେ ତା ମା ମୋତେ ଫୋନ୍ କରି କହିଲା ଯେ ଏମିତି ଏମିତି ଘଟଣା। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୁଁ ରୁହେ ବଡ଼ବିଲରେ ଆଜ୍ଞା। ମୁଁ କାଲି ଆସିଲି ବଡ଼ବିଲରୁ। ଆସିକି ସକାଳେ ମୁଁ ସେ ସ୍କୁଲ ଟ୍ୟୁସନ୍ ଯାଇଛି ଝିଅ, ଇଏ ଟୋକା ତାର କ'ଣ କରିଛି, ଗୋଟେ ଜଗିଛି ସେଠି। ଯେଉଁ ଟ୍ୟୁସନ୍ରୁ ବାହାରିଲା ବେଳକୁ ମୁଁ ତାକୁ କହିଲି, ତୁ ମୋ ଝିଅକୁ ମାଇଲୁ କାହିଁକି? ହେଁ, ତୋତେ କିଏ କହିଲା ମାରିବା ପାଇଁକା? ମାରିଲା ପରେ ମୋର ରାଗ ହେଲା, ମୁଁ ଗୋଟେ ଚାପୁଡ଼ା ତାକୁ ମାରିଛି ଆଜ୍ଞା। ମାରିକି ତାପରେ ସେ ପଳେଇଲା। 10 ଥର ସେଇପଟେ ଯିବା ଆସିବା କରି କରି ତାପରେ ଟ୍ୟୁସନ୍ ଝିଅ ହେଉଥିଲା। ସାର୍ଙ୍କୁ ପଚାରିଲି, ସାର୍ କେତେବେଳେ ଟ୍ୟୁସନ୍ ଛୁଟି ହେବ? ନା 11ଟାରେ ଛୁଟି ହେବ। ମୁଁ ସ୍କୁଲ ଭିତରେ ଥିଲି, ବାହାରକୁ ବାହାରିକି ଆଇଲାଣି। ମୁଁ କହିଲି ତୋତେ ମନା କରିଥିଲି, ଫେର କାହିଁ ଏଠି ଆସି ଜଗିଛୁ? ଆଉ ଜଗିଛୁ, ପାକେଟରୁ ଛୁରୀ ବାହାର କଲା, ଫଟକିନା ମାରିଦେଲା। ଆଉ ତାପରେ ସେଇଠି ଏ ଛୁଆ ସବୁ ଥିଲେ, ବ୍ୟାଟ୍ ଖେଳୁଥିଲେ। ମୁଁ ଯାଇ ଦୌଡ଼ି ଆଣିକି ବ୍ୟାଟ୍ ଗୋଟେ ଧରି ତାକୁ ଗୋଡ଼େଇଲା ବେଳକୁ ତା ଗାଡ଼ି ଛାଡ଼ି ଦେଇକି ପଳେଇଲା। ମୋଟର ସାଇକେଲଟା ସେ ଧରିକି ପଳେଇଲା। ଗାଡ଼ିଟା ପୋଲିସ ବାଲା ଆଣିଲେ। ଆଉ ସେ ଆଜ୍ଞା ସେଇ ବେତଡ଼ାରେ ଯେଉଁ ଶାନ୍ତିଶ୍ରୀ ଟୋଲ୍ କଲେଜ ଅଛି, ସେଇପଟେ ତା ଘର। ଆଲୋକ ବେହେରା ତା ନାଁ। ନା, ସମ୍ପର୍କ ନାହିଁ, ଏମିତି ଯିବା ଆସିବା ହେଇକି ସିଏ ଝିଅକୁ ଜବରଦସ୍ତି ମାରିକିନା କହୁଛି ମୋ ସାଙ୍ଗରେ ସମ୍ପର୍କ ରଖ, ମୋତେ ଭଲ ପା। ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।